जाने मिले दोस्त मोर संपर्क भल ना सब मुझे विरोध करुच्ची तू मत सन्देह करवाटा स्वाभाविक तू गोटे कथा मन रख मु सब लड़े कर जितने को चाहे का पिठी पटे छुरी फुसिके नुहे मिली मुझे नीच नुहजे तते हर कि राजीव को संपत्ति बेदखल करने मुझे घटिया कम करी मु मानुछि मिली ये केबे भी जने भल लोक नुहति ए घर पाई ए परिवार रो मंगल पाई ये केबे भी चिंता करि नहति किंतु हां एबे भी मु कहिबि ए घरे जहां सब घटि गला सेथिरे अंकर किछि दोष नाही मिली मिली प्लीज तमें मो कथा को विश्वास करो ये सबू करी नहांती बोली मु एथि पई के कहू छी जे कारण ए सबुर प्रत्यक्ष मुख साखी मु नीचे मनीषा मनीषा जेते भी बळुआ हे थौ ना काहे कि भाग्य सहित लड़े करी से केबे भी जीति पारे नी तेनु राजीव का सहित संसार करबा पथे मो भाग्य रे लेखा नथिला एथि पई कहा को दोष दे कहा पर अभिमान करी कौन लाभ अच्छी मिली सहित जहाँ घटिगला जदि आउ कौन सी झी सहित यह सब घटी था ताहले वो इतने से आत्महत्या कर दी था जाना नहीं एमती गोटे दुर्घटना को नहीं मिली को केते दिन आउ कष्ट सहिबा को पड़ी समस्या रे पड़ी जाइछो केते जोर घंटी काई बाडो छो समस्या ई समस्या ना ना मु तो एठी की मंदिर को ठाकुरों को सहित मोर खुशी बांटिया को आछी हां ओ समस्या कथा को कहू छो जो ठाकुर किछि दिन तले मो भल पाइबा को मोटु छड़े नहीं थिले आस्तेली एठी के आस्तेली कांदी कांदी की सब बेले को ठाकुर ही सब बड़ सी जहा चाहती ठीक से हुए नाई ना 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 एथर मु जहा चाहली मो सहित तो ठीक से आगु को भी मु जहा जहा चाहिए मो सहित तो ठीक से ही हम ठीक से Thank you.
करंतु तमे दी जण जक सब बेले तमे दी जण जक सब बेले सुखरे रहो। भगवान पाखे मुझे से प्रार्थना कर Thank you.
ଜେଜେମା ମୁଁ ଆପଣଙ୍କ ପାଇଁ କ୍ଷୀର ନେଇକି ଆସିଛି, ପି ଦିଅନ୍ତୁ। କ୍ଷୀର ଗ୍ଲାସ୍ଟା ମୋ ହାତରେ ନେଇ କାହିଁକି ଫୋପାଡ଼ି ଦେଲୁ? ଆଶ୍ଚର୍ଯ୍ୟ କଥା, ପିସୀମା ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଜେଜେମାଙ୍କ ମୁହଁରୁ କ୍ଷୀର ଗ୍ଲାସ୍ଟା ଛଡ଼େଇ ଦେଇକି ଆପଣ ଫୋପାଡ଼ି ଦେଲେ କ'ଣ ପାଇଁ? କାହିଁକି କାହିଁକି ନା, ଆଜିକାଲି ଏ ଘରେ କ'ଣ ସବୁ ଘଟୁଛି ଏଇ ଦେଖୁନୁ? ଆଜିକାଲି କିଏ କ'ଣ ପିଆଉଛି, କେଉଁଥିରେ କ'ଣ ମିଶାଉଛି, କିଛି ବୁଝା ପଡ଼ୁନି। ଆଜି ବାବୁ ରିୟାଙ୍କ ସର୍ବତରେ କି ନିଶା ମିଶାଇ ଦେଲା ବୋଲି ଆଜି ଏ ଘରକୁ ଏତେ ବଡ଼ ବିପଦ ପଡ଼ିଲା। ଏମିତି ଯଦି ଏ କ୍ଷୀରରେ କିଏ କ'ଣ ମିଶାଇ ଦେଇଥିବ ତାହେଲେ ଯା ହଉ, ବଞ୍ଚିଗଲା ମଣିଷ। ସମୟରେ ମୁଁ ଆସି ଏଠି ପହଞ୍ଚିଗଲି ବୋଲି ସିନା, ଏ ଅନ୍ତରା ଯୋଗୁଁ ଆଜି ମୋର ଏତେ ବଡ଼ ସୁନ୍ଦର ପ୍ଲାନ୍ଟା ପୁରା ବରବାଦ ହେଇଗଲା। ନା ମଲା ରାଜୀବ, ନା ଫସିଲା ମିଲି। ଆଉ ତାହେଲେ ଠିଆ ହେଇକି ରହିଲେ କାହିଁକି ପିସୀମା? ଯାଆନ୍ତୁ ଆଉ ଗୋଟେ ଗ୍ଲାସ୍ କ୍ଷୀର ଆଣିକି ଜେଜେମାଙ୍କୁ ଦିଅନ୍ତୁ, ସେ ପିଇବେ। ରାଜୀବ, ତମେ ମୋ କଥା ରଖି ମୋର ସତରେ ଗୋଟେ ବହୁତ ବଡ଼ ଉପକାର କଲ। ବାସ୍ ଏତିକି ମନେ ରଖିବା, ଏସବୁ ଯାହା ବି କିଛି ହେଉଛି ଏସବୁ କେବଳ ଆଉ କେବଳ ଗୋଟେ ନାଟକ, ବାସ୍ତବ ନୁହେଁ। ମୁଁ ଜାଣିଛି, କିନ୍ତୁ ଭରତକୁ ଜଳିବା ପାଇଁ ମୁଁ ତାଙ୍କୁ ଦେଖେଇବାକୁ ଚାହୁଁଛି ଯେ ତମକୁ ବାହାଇ ମୁଁ ସତରେ କେତେ ଖୁସି ଅଛି। କାଲିଠୁ ଏ ବନ୍ଦ ରୁମ୍ ଭିତରେ ତମର ଆଉ ମୋର ଅଲଗା ଅଲଗା ଶୋଇବା। କିନ୍ତୁ ହଁ, ତମର ମୋର ଗୋଟେ ଭଲ ସାଙ୍ଗଠୁ ଆଉ ଅଧିକ କିଛି ବି ସମ୍ପର୍କ ରହିବନି। କିନ୍ତୁ ରାଜୀବ, ତମକୁ ସମସ୍ତଙ୍କ ସାମ୍ନାରେ ଗୋଟେ ହ୍ୟାପି ହଜବେଣ୍ଡର ନାଟକ କରିବାକୁ ପଡ଼ିବ, ତମର ମନେ ଅଛି ତ? ଯାହା ବି ଅଭିନୟ କରିବା କଥା ତମେ ନିଜେ କରିନବ। ମୁଁ ମୋ ଜୀବନରେ ନା କେବେ ଅଭିନୟ କରିଛି ନା କେବେ କରିବି। Thank you.
যাই কুয়াড়ে গেল কোটি আছে কোণ করছি আসি বারোটা বাজিল তো এত ডেরি পর্যন্ত বাহারে রয়নি ঘরক ফেরি আসে কুয়াড়ে গেল সে Congratulations, Daddy. Congratulations. Both. Congratulations, Daddy. Congratulations. Thank you. Congratulations, Kochi. Thank you. ଆଜି ହେଉଛି ରାଜୀବ ଆଉ ରିୟାଙ୍କ ବାହାଘର ପରର ବାସର ରାତି ଆରେ ମୁଁ ଆଜି ବହୁତ ଖୁସି ମୋତେ ଗୋଟେ କରିଦିଅ ପ୍ଲିଜ୍ ରାଜୀବ ଆଉ ରିୟାଙ୍କ ବାସର ରାତି ଆଉ ମୁଁ ବି ଖୁସି ତମେ ବି ଖୁସିରେ ସେଲିବ୍ରେଟ୍ କର ଆଚ୍ଛା ରାଜି ତମେ ମୋ ଉପରେ ରାଗିଛ ନା କେଁ ଦେଖି ତମେ ମୋ ଉପରେ ରାଗିଛ ଆରେ ତମେ କ'ଣ ଏ ଦୁନିଆର ସମସ୍ତେ ମୋ ଉପରେ ରାଗିଛନ୍ତି ଏମିତିକି ମୋ ଭାଗ୍ୟ ବି ମୋ ଉପରେ ରାଗିଛି ଠିକ୍ ଅଛି ତାରି ନୋ ପ୍ରୋବ୍ଲେମ୍ ଆଟ୍ ଅଲ୍ ମୁଁ ସେଗୁଡ଼ାକୁ ସବୁ କେୟାର କରେନି ନା ଜମା ବି କେୟାର କରେନି ଆଜି ପର୍ଯ୍ୟନ୍ତ ଭରତ ପଟ୍ଟନାୟକ ତା ପାଇଁ ବଞ୍ଚିଛି ତା ପାଇଁ ବଞ୍ଚିଛି ତାରି କିଛି ଜାଣ ମିଲି ମ୍ୟାଡମ୍ ଯଦି ମୋତେ ମିଲି ମ୍ୟାଡମ୍ ଦରକାର ଆଉ ମିଲି ମ୍ୟାଡମ୍ ମିଳିଲେ ମୋତେ ଆଉ କେହି ବି ଦରକାର ନାହିଁ ନୋବଡି ମୋତେ ମିଲି ମ୍ୟାଡମ୍ ମିଳିଗଲେ ମୁଁ ଦୁନିଆରେ ସମସ୍ତଙ୍କ ରାଗକୁ ସହିଯିବି ତମ ରାଗକୁ ବି ସହିଯିବି ଡାଡ଼ି ଆଉ କିଏ ଦରକାର ନାହାନ୍ତି ମୋତେ ଡାଡ଼ି ସିରିୟସ୍ଲି ମୋତେ ଆଉ କିଏ ଦରକାର ନାହାନ୍ତି ମୋତେ ଖାଲି ଡାଡ଼ି ଦେଖ ଏଇଟା ମୁଁ ମିଲି ମ୍ୟାଡମ୍ ପାଇଁ ଆରେ ଏବେଠୁ ଯୋଗାଡ଼ ନ କଲେ ପରେ କାଳେ ଅସୁବିଧା ହବ ହବନି ଅସୁବିଧା କିଏ ଜାଣିଲା ଡାଡ଼ି ହଠାତ୍ ଯଦି ମିଲି ମ୍ୟାଡମ୍ ମୋତେ ଭାବା କଥା କହିଲେ ତାହେଲେ ସେତେବେଳକୁ ଅନିଛି ଆଁ କରିକି ଉପରକୁ ସେଇଥିପାଇଁ ଏବେଠୁ ଏଇଟା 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 ସବୁ ଯୋଗାଡ଼ କରି ରଖିବାକୁ ପଡ଼ିବ ଏ ପଡ଼ିଲା ମୋ ହାତରୁ ମୁଁ ସବୁଟାକୁ ଗୋଟେଇକି ପ୍ୟାକ୍ କରି ରଖି ତାପରେ ମିଲି ମ୍ୟାଡମ୍ ମୁଁ ତମକୁ ଉଠେଇବି ଭରତ ଉଠ ଭରତ ଉଠ ଭରତ ଉଠ ସେଟା ଛାଡ଼େ ଉଠ ଛାଡ଼ି ମିଲି ମ୍ୟାଡମ୍ ଉଠିବେ ଆରେ ଉଠ ମିଲି ମ୍ୟାଡମ୍କୁ ଉଠେଇବି ଥ୍ୟାଙ୍କ ୟୁ ଡାଡ଼ି ତମେ ମୋତେ ଉଠେଇଲ ମିଲି ମ୍ୟାଡମ୍କୁ ବି ଉଠେଇଦେଲ ଆଇ ଲଭ୍ ୟୁ ଡାଡ଼ି ଥ୍ୟାଙ୍କ ୟୁ ଗୁଡ୍ ନାଇଟ୍ ମୋତେ ନିଦ ଲାଗିଲାଣି ମିଲି ମ୍ୟାଡମ୍ ଡାଡ଼ିଙ୍କୁ ଗୁଡ୍ ନାଇଟ୍ କୁହ କହିଲା ଶୁଣିଲେ ତ ଠିକ୍ ଅଛି ଗୁଡ୍ ନାଇଟ୍ ଡାଡ଼ି ଆମେ ଯାଉଛୁ
बाय बाय गुड नाइट।